ଭାଇ ଓ ଭଉଣୀ ମାନେ ମୁଁ ଦେବଗୁଡ୍ଡୁ ୱେଲକମ୍ ଟୁ ମାଇ ଚ୍ୟାନେଲ ବୁଲାବୁଲି ୱିଥ୍ ଦେବଗୁଡ୍ଡୁ। ଆଶା କରୁଛି ପ୍ରିଭିୟସ୍ ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ଭିଡିଓଟା ଥିଲା ମୁଁ ଘର ଛାଡ଼ିକି ଯାଉଛି ଆଣ୍ଡ ମୁଁ ଘର ଛାଡ଼ିକି ଯାଇନଥିଲି ବସ୍ କାମ ଥିଲା ଯାଇଥିଲି ବସ୍ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବାକୁ ଗୋଟେ ଛୋଟ ମିଛ ଲେଖି ଦେଇଥିଲି ଆଣ୍ଡ ସିରିୟସଲି ଏଇଟା ମୋ ସେକେଣ୍ଡ ବ୍ଲଗ୍ ଆଜିର ଆଣ୍ଡ ଆଜି ମୁଁ ଯାଉଛି ଆମ ଖଟିକୁ ଯୋଉଟାକି ଆମେ ତିନି ଜଣ ଭାଇ ମିଶିକି ବନେଇଛୁ ଆଣ୍ଡ ଅଲରେଡି ତ ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମ କି ୟୁଟ୍ୟୁବରୁ ଆମ ଖଟି ବିଷୟରେ। ତ ଆଜି ମୁଁ ଆଉ ଥରେ ଆପଣମାନଙ୍କୁ ପୁରା ଦେଖେଇଦେବି ଆମ ଖଟିର ପୁରା ଆଉଟଲୁକ୍ ଆଣ୍ଡ କଷ୍ଟମର ରିଭ୍ୟୁ ସବୁ ଦେଖେଇବି। ଚାଲନ୍ତୁ ଭିଡିଓ ଦେଖିବା ଏବେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଖଟିରେ ଆଣ୍ଡ ଆମ ଖଟି ଲୋକେଟ୍ କରୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଫୁଲ୍ ଆଡ୍ରେସ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି ଆଣ୍ଡ ଲାଷ୍ଟରେ ମୁଁ ଜଣେଇଦେବି କେଉଁ ପଟେ ଆସିଲେ ଆପଣଙ୍କୁ ଆମ ଖଟିଟା ପଡ଼ିବ। ଆଣ୍ଡ ଏଇଟା ହେଲା ଦିନବେଳର ରିଭ୍ୟୁ। ମୁଁ ସମାନ 4:30 ଆସି ପହଞ୍ଚି ଯାଇଥିଲି ଆଣ୍ଡ ଆପଣମାନେ ଜାଣିଛନ୍ତି ନୟାଗଡ଼ରେ ବହୁତ ଗରମ ହେଉଛି, ଦ୍ୟାଟ୍ସ ଆମର କ୍ୟାଫେ ଓପନ୍ ହେଉ 5:30-6 ହେଇଯାଉଛି। ଆଣ୍ଡ ଏଇଟା ଆମର ଲାଇଭ୍ ମ୍ୟୁଜିକ୍ ଷ୍ଟେଜ୍ ଆଣ୍ଡ ଏଇଟା ଆମର ବସ୍ ଭିତରେ ଆମ ଖଟିର ପୁରା ଯେଉଁ କିଚେନ୍ ସେଟ୍ଅପ୍ ହେଇଛି ଲାଇଭ୍ କିଚେନ୍ ଆଣ୍ଡ ଆମର ତିନି ପ୍ରକାର ସିଟିଂ ଆରେଞ୍ଜମେଣ୍ଟ ରହିଛି, ଯେଉଁଟାକି ଫାଷ୍ଟ ହେଲା ଝୁଲା ଡାଇନିଙ୍ଗ ଯେଉଁଟା ନୟାଗଡ଼ ପାଇଁ ପୁରା ଫାଷ୍ଟ ଆଣ୍ଡ ଓପେନ୍ ଡାଇନିଙ୍ଗ, ଆଉ ଗୋଟେ ହଟ୍ ୱାଟର୍ ଡାଇନିଙ୍ଗ। ଚାଲନ୍ତୁ ଏବେ ନାଇଟ୍ ଭ୍ୟୁ ଦେଖିବା। ନାଇଟ୍ ଭ୍ୟୁ ତ ସ୍ପେଶିଆଲି ବହୁତ ମନ କିଣିନି ଆଣ୍ଡ ଦେଖନ୍ତୁ ଗୋଟେ ଛୋଟ ଛୋଟ କେତେ ବଢ଼ିଆ ସେ ଏନ୍ଜୟ କରୁଛି ଆମର ଲାଇଭ୍ ମ୍ୟୁଜିକ୍କୁ ଆଣ୍ଡ ସ୍ପେଶିଆଲି ୱିକେଣ୍ଡରେ ହିଁ ଆମର ଲାଇଭ୍ ମ୍ୟୁଜିକ୍ ପ୍ରାୟ ଟାଇମ୍ ଚାଲେ ଆଣ୍ଡ ଆମେ ସିଙ୍ଗର୍ସ ବି ଡାକୁ ଯେଉଁଟା ମାନେ ବାହାରୁ ଆସନ୍ତି ଆଣ୍ଡ ପରଫର୍ମ କରନ୍ତି ଆଣ୍ଡ କିଛିଟା ମୁଁ ଭିଡ଼ିଓ ସର୍ଟସ୍ ଅଛି ମୋ ପାଖରେ ଯେଉଁଟାକି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସ୍ ପକେଇଦେବି ଆପଣମାନେ ଦେଖିପାରିବେ। ଆଣ୍ଡ ସ୍ପେଶିଆଲି ଫ୍ୟାମିଲି ଆଣ୍ଡ ୟୁ ଷ୍ଟୁଡେଣ୍ଟ ସମସ୍ତେ ଆସିକି ଏନ୍ଜୟ କରନ୍ତି। ଆମ କଟିର ନାଇଟ୍ ଆମ୍ବିଏନ୍ସ ତ ଆପଣମାନେ ଦେଖିଦେଲେ ଆଣ୍ଡ ଏବେ କମେଣ୍ଟ କରିକି ସିଓର ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଆମ କଟି ଆଣ୍ଡ ଆପଣମାନେ ତ କମେଣ୍ଟ କରିବେ, ବଟ୍ ଏବେ ଚାଲନ୍ତୁ ଆମେ ଆମର ଜଣେ କଷ୍ଟମରକୁ ପଚାରି ଦେଖିବା କି ତାଙ୍କୁ ଫୁଡ଼୍ କେମିତି ଲାଗିଲା ଆଣ୍ଡ ଆମ୍ବିଏନ୍ସ କେମିତି ଲାଗିଲା। ଚାଲନ୍ତୁ ପଚାରିବା। ଏକ୍ସକ୍ୟୁଜ୍ ମି, ଖାଇବା ସରିଗଲାଣି? ଖାଇବା ଟେଷ୍ଟ କେମିତି ଥିଲା? ଆଣ୍ଡ ଆମ୍ବିଏନ୍ସ କେମିତି ଲାଗୁଛି ତୁମକୁ? ଆଉ କିଛି? ଥ୍ୟାଙ୍କ ୟୁ। ଫାଇନାଲି ଆମକୁ ରିଭ୍ୟୁ ମିଳିଗଲା। ଚାଲନ୍ତୁ ଦେଖି ଆମର କିଛି ଆଇଟମ୍। ଆଣ୍ଡ ଏଇଟା 5 ଚକୋଲେଟ୍ ସେ କଷ୍ଟମର ପାଇଁ ଅଲରେଡ଼ି ରେଡ଼ି ହେଇକି ଅଛି ଆଣ୍ଡ କଷ୍ଟମର ତାଙ୍କ ନେଇକି ଏନ୍ଜୟ କରିବେ। ଚାଲନ୍ତୁ ଆମେ ବାହାର ଲୋକେସନ୍କୁ ଯିବା ଆଣ୍ଡ ଦେଖନ୍ତୁ ସ୍ପେଶିଆଲି ଏଇ ଜାଗାର ଲୋକେସନ୍ ଖାଇଛି ଦେଲା କି ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହୁଏ ଆଣ୍ଡ ମୁଁ ଯେମିତିକି କହିଥିଲି ଲୋକେସନ୍ ଆପଣଙ୍କୁ ସେୟାର କରିବି। ତ ବେଷ୍ଟ ଜିନିଷ ଗୋଟେ ଆମ ପାଖରେ ଅଛି, ଫିଟନେସ୍ ପ୍ଲାନେଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଆଣ୍ଡ ଫିଟନେସ୍ ପ୍ଲାନେଟ୍ ଏଇଟା ହେଉଛି ଗୋଟେ ଜିମ୍ ଆଣ୍ଡ ସବୁଠୁ ବେଷ୍ଟ ନାରା ଆମର ହେଲା ଏଠି ଖାଅ ସେଠି କମାଅ। ବହୁତ ମଜା ଲାଗେ କହିବା ପାଇଁ, ବହୁତ ଲୋକ ଆସି କୁହନ୍ତି ତମେ ଭଲ ସେଟ୍ଅପ୍ କରିଛ କି ଏଠି ଲୋକ ଆସି ଖାଇବେ ସେଠି ଜଡ଼ିବେ। ଲାଷ୍ଟଲି ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କୁ ଆଡ୍ରେସ୍ଟା ଜଣେଇବି, ଯେମିତିକି ଆମର ଏଇଟା ନୟାଗଡ଼ ରେଲୱେ ଷ୍ଟେସନ୍ ରୋଡ଼୍ରେ ପଡ଼େ ଆଣ୍ଡ ଆପଣଙ୍କୁ ଆସିଲା ବେଳେ ହୋଲି ଫ୍ୟାମିଲି ସ୍କୁଲ୍ରୁ ବି ନିୟରେଷ୍ଟ ହେଇପାରେ ଆଣ୍ଡ ସାଇଡ଼୍ ବାଇ ଆମର ଜିମ୍ ଅଛି ଯେଉଁଟାକି ଫିଟନେସ୍ ପ୍ଲାନେଟ୍ ଆଣ୍ଡ ଆପଣ ସେପଟୁ ଆସିଲେ ସିନ୍ଦୁରିଆ ପଟୁ ଆସିପାରିବେ ଆଣ୍ଡ ଏପଟୁ ଆସିଲେ ଖଣ୍ଡପଡ଼ା ରୋଡ଼୍ରୁ ଆସିପାରିବେ। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଲା ସିଓର ମୋତେ କମେଣ୍ଟ କରିକି ଜଣେଇବେ। ଥ୍ୟାଙ୍କ ୟୁ, ପୁଣି ଥରେ ଦେଖା ହେବ କାଲି ବ୍ଲଗ୍ରେ।